ଆସୁନୁ ହରିଜନ ପାଇଁ ହଉ ଲୋକଙ୍କ ପାଇଁ ଛାତ୍ରଙ୍କ ପାଇଁ ଯୁବକ ପାଇଁ କ୍ରୀଡ଼ାବିତ ପାଇଁ ଆଉ ଦେଖିଥାନ୍ତ ଇଣ୍ଡିଆର ବେଷ୍ଟ ପ୍ଲେୟାର ସବୁ ଆସିଥିଲେ ଏଇନା ଏକାଠି ହେଇକି ସବୁ ଖେଲୱାଡ଼ି ଡ୍ୟାନ୍ସ କଲାବାଲା କଳାକାର ଆର୍ଟିଷ୍ଟ ନେତା ସବୁ ଦଳ ଏଠି ଦଳ ଫଳ ନାହିଁ ବିଜେଡି ବିଜେପି ସବୁ ଲୋକ ଆସିକି ଏଠିକି ଯାଉଛନ୍ତି ସ୍ନେହ ଦିଅନ୍ତି ଶ୍ରଦ୍ଧା ଦିଅନ୍ତି ମୁଁ ଭଗବାନଙ୍କୁ ଡାକେ ହେ ଭଗବାନ ଏମାନଙ୍କୁ ସବୁ ସୁସ୍ଥ ରଖ ରାଜ୍ୟର ବିକାଶ ଜଗନ୍ନାଥଙ୍କ ଆଶୀର୍ବାଦ ଆଲ୍ଲା ଯୀଶୁ ବୁଦ୍ଧଙ୍କ ଆଶୀର୍ବାଦ ମା ଦୁର୍ଗା ଲକ୍ଷ୍ମୀ ଦକ୍ଷିଣଚଣ୍ଡୀଙ୍କ ଆଶୀର୍ବାଦ ତାଙ୍କ ଆଶୀର୍ବାଦ ନହେଲେ ବଡ଼ିଟାକୁ ସେ ଫିଟ୍ କରିବେ ସକାଳୁ ରେଡ଼ି କରିବେ ରାତି ପର୍ଯ୍ୟନ୍ତ ଆଉ ନିଦ୍ରା ଦେବି ମୋତେ ନିଦ ଦିଅନ୍ତି 1 2 3 ଭିତରେ ନିଦ ଶୋଇବି 10 10:30 ଉଠିବି 5:30 ହାବିଟରେ ମୋର ପଡ଼ିଯାଇଛି ନୀତିରେ ପଡ଼ିଯାଇଛି କାର୍ଯ୍ୟକ୍ରମରେ ପଡ଼ିଯାଇଛି ସେବାରେ ପଡ଼ିଯାଇଛି ନାଇଁ ନାଇଁ ଆମର ସମସ୍ତଙ୍କୁ ଡାକିଥାନ୍ତି ନିମନ୍ତ୍ରଣ କରିଥାନ୍ତି ମୁଁ କାହାକୁ କୁହେନି ଗୋଟେ ନିଜ ନିମନ୍ତ୍ରଣ ସେ କୁଆଡ଼େ ଗଲା ତମ ଗାଁରେ